ಮನಜಿ ಹೆಚ್ಚಮ್ಮ କ'ଣ ହେଇଛି ଆଜି ଆଜି କ'ଣ ହେଉଛି ବୋଲେ ଆଜ୍ଞା ଏତେ ଦିନ ଆମେ ବନ୍ଦ କରୁନୁ ଆଜି କେମିତି ବନ୍ଦ କରିଲେ ବୁଡ଼ବାନ କାନ୍ଦୁଛି ପାଣି ଅଭାବ ହେଉଛି ଆଉ ସଦାବେଳେ କ'ଣ ଆମକୁ ମ୍ୟାଗ ବସିବ କି ଖାଇବୁ ମ୍ୟାଗ ପାଣି ହଁ କେଉଁଠୁ ଯାଇକି ଆମେ ପାଣି ଆଣିବୁ କେଉଁ ବୁଡ଼େଲି ପଡ଼ିଯିବ ବିଲରେ ତା ଗୋଡ଼ ବାଗ ଗଲେ କ'ଣ ଟଙ୍କା ଅଛି ଆମେ ଭଲ କରୁ ତାକୁ ଏମିତି ହବ ବେଳକୁ ଆମେ ଆଜି ବନ୍ଦ କରିଲୁ କେଉଁଠୁ ପାଣି ବର୍ଷା ପାଣି ବର୍ଷିଲେ ଏବେ ତ ମାସେ ହେଲା ବନ୍ୟା ବନ୍ୟା କହୁଛି ସେ ପାଣି ଖାଉଛି ସମସ୍ତେ ଖାଉଛୁ ସେ ପାଣି ଆଉ କିଏ ବନ୍ଦର ଆଣିଛି ଯାଇକି ସେ ଅସର ପାଣି ଆଣିକି ଖାଉଛୁ ବେମ୍ବାର ହେଇକି ମରିଯିବୁ ନା କ'ଣ ମୋ ନା ଜି ସିଲ୍କା ପ୍ରଧାନ ଗାଁ ମାଟିଆ ସାହି କ'ଣ ହେଇଛି ଅସୁବିଧା ରୋଡ଼ରେ ଉଠିଯାଇ ପାଣି ନାହିଁ ଆଜ୍ଞା ଆମ ଗାଁରେ ପାଣି ନାହିଁ ଏଇ ସ୍କୁଲ ପାଣି ଗାଁ ସମସ୍ତେ ନେଇକରି ପିଉଛି ସ୍କୁଲ ଚାବି ପକାଇ ଦେଉଛନ୍ତି ପାଣି ସାଉଣ୍ଡ ନାହିଁ ଏ ଟେଣ ବର୍ଷା ହେଲେ ଟେଣ ପାଣି ଆଣ୍ଡ୍ରି ପଡ଼ିଲେ ଆମେ ନେଇକରି ଖାଉଛୁ ପିଉଛୁ ପନ୍ଦର ଦିନକୁ ଥରେ କେଉଁ ଦିନ ବର୍ଷା ହେଲେ ସେଇଟା ପିଉଛୁ ନହେଲେ ବନ୍ଦ ପାଣି ଆଣିକରି ଆମେ ଚଳୁଛୁ ଆଉ ଯୁଆଡ଼େ ଯିବ ବୋଲି ପାଣି ଆଣିବୁ ବୋଲେ ସବୁ କାଦ ପାଣି କୁଆଡ଼େ ଯାଇକି ଆମେ ପାଣି ଆଣିବୁ ସେଥିପାଇଁ ଆମେ ରୋଡ଼ରୁ ବୋହିଛୁ ସେ ଗାଡ଼ି ଗୁଡ଼ା ସବୁ ବନ୍ଦ କରୁ ଯାହା କରିଲେ ଆମ ଗାଁକୁ ପାଣି ଆଣିଲେ ଏକା ଆମେ ଶାଢ଼ୀ ନହେଲେ ଆମେ ଶାଢ଼ୀନୁ ଆଜି